ସାଙ୍ଗମାନେ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖେଳ ବହିର ପାଠ ଚାରି ହୟ ସମୁଦି ପଢ଼ିବା ଦୀପର ବେଳା ହୋଇଥାଏ ହନୁ ବୈଦ୍ୟ ଖଟରେ ଶୋଇଥାଏ ବୁଝିଲେ ପିଲାମାନେ ଦୀପର ସମୟ ମାନେ ଖରାବେଳେ ସମୟ ହୋଇଥାଏ ହନୁ ଆଉ ବୈଦ୍ୟ ଖଟରେ ଶୋଇଥାଏ ସମୁଦି ଗଧିବା କଥା ତା'ର ମନେ ପଡ଼ିଲା ସମୁଦି ଘରକୁ ବହୁତ ଦିନ ହେଲା যাই নাই ভাবিলা সমুদি ঘর আড়ু টিক সমুদি ঘর কুকুর গলা দ্বার ঠক ঠক কলা গধিয়া ধীর স্বর হা ঠকঠক শুণি দ্বার খোলা বুঝিল পিলিয়া হল কণ আনু দুইজন সমুদি দুই সমুদ্র বুঝিল পিলা মানে ତାପରେ କ'ଣ ହେଲା ଅନୁବୈଦ ତା ମୁହଁ ଦେଖି ପଚାରିଲା କ'ଣ ହୋଇଛି ସମୁଦି ଅନୁବୈଦ ତା ମୁହଁ ଦେଖି ମାନେ ଗଧିଆର ମୁହଁ ଦେଖି ପଚାରିଲା କ'ଣ ହୋଇଛି କି ସମୁଦି ତୁମର ମୁହଁ ଶୁଖିଲା ଦିଶୁଛି ଗଧିଆ କହିଲା କିଛି ଦିନ ହେଲା ଜ୍ୱର ହେଇଥିଲା ଜ୍ୱର ହେବା କାରଣ ବିଷୟ ଅନୁବୈ ପଚାରିଲା ଗଧିଆ କହିଲା କ'ଣ କହିବି ସମୁଦି ବିଲନାର ମିଠା ଦୋକାନୀକୁ ଯାଇଥିଲି ଇଏ ଦେଖ ପିଲାମାନେ ପିଲା ନାନ୍ଦୀ ଏଇଠି ବହିଛି କେତେ ମିଠା ଧରିକି ସବୁ ବସିଛି ବିଲେନା ଗୋଟେ ମିଠା ଦୋକାନ କରିଛି ତା ଦୋକାନରେ କେତେ ପ୍ରକାର ମିଠା ରଖିଛି ଦେଖ ସେଇ ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲି ସେଗୁଡ଼ା ବାସି ଜିନିଷ ଥିଲା ଖରାପ ହୋଇଯାଇଥିଲା ବିଲେନାଲିର ସରୋଗ ଦେଖି ମନା କରିପାରିଲି ନାହିଁ ଖାଇଦେଲି ସିନା ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା ତା ପରଠାରୁ ତ ଜ୍ୱର ଆଉ ସେଥିରେ ଆଗକୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା ବୁଝିଲ ଭାରି ଧଇଁସ ଲାଗୁଛି ଅନୁବୈଦ୍ୟ ସବୁ ଶୁଣିଲା ଔଷଧ ଦେଲା ଅଶ୍ୱନା ଦେଇ କହିଲା ଆଶ୍ଵାସନା ଦେଇ କହିଲା ଡର ନା ତୁମର କିଛି ହେବ ନାହିଁ ହନୁର ଔଷଧ ଗଧିଆର ଭାରି ବିଶ୍ୱାସ ହନୁ ବୈଦ୍ୟ କହିଲା ସମୁଦି କଥାଟିକୁ ଗଣ୍ଠି ପକାଇ ମନେ ରଖ ଖାଇବା ଦରବ ପଚା ସଡ଼ା ବାସି ଭନ ଭନ କରି ମାଛି ଥିବା ଜିନିଷ ବାସି ଭୋକରେ ପଛେ ଜୀବନ ହାରିବ ସେପରି ଦରବ କେବେ ନ ଖାଇବ ବୁଝିଲା ପିଲାମାନେ খাইবা জিনিস পচা সড়া বাছি ভণ ভণ করে মাছি যে খাই উপরে বসিব সেগুলা কেবে খাইবনি ভোকরে পছে জীবন হারা সেপরি দ্রব্য খাই দেহ বিলকুল করি না খারাপ তো পিলা যদি গপটি ভালো লাগি থাকে গোটে ছোট লাইক কমেন্ট করে দেব আগর ভালো ভালো গপ আসব এবারপ র Bye bye, I love you.